ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମ ଜୀବନରେ ଏମିତି ଅନେକ ସମସ୍ୟା ଆସିଥାଏ। କେତେ ଗୁଡ଼ିଏ ସମସ୍ୟା ମଣିଷ ଦ୍ୱାରା ସୃଷ୍ଟି ହୁଏ ତ କେତେ ଗୁଡ଼ିଏ ସମସ୍ୟା କର୍ମ ଦ୍ୱାରା, ଆଉ କେତେ ଗୁଡ଼ିଏ ସମସ୍ୟା ଆମର ଭାଗ୍ୟ ଦ୍ୱାରା। କିନ୍ତୁ କୌଣସି ମଣିଷ ଯଦି କିଛି ସମସ୍ୟା କ୍ରିଏଟ୍ କରୁଛି, ତାହେଲେ ତାହାର ସମାଧାନ କରିବା ମୁସ୍କିଲ ହୋଇଥାଏ। କିନ୍ତୁ ଆମର ଭାଗ୍ୟ, ଆମର କର୍ମ ଯଦି ସାଥ୍ ଦେଉନାହିଁ, ତାହେଲେ ଏହାର ସମାଧାନ ନିହାତି କରିବା ଆବଶ୍ୟକ ପଡ଼ିଥାଏ। କାରଣ ଆପଣ ସେ ସମସ୍ୟାର ସମାଧାନ କରିବେ ନାହିଁ, ତାହେଲେ ଆପଣଙ୍କର ଭବିଷ୍ୟତରେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇପାରେ। ଆଉ ମଣିଷ ହେଲା ମାତ୍ରକେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ହେଉଥାଏ ହିଁ ହେଉଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କର ଅନେକ କିଛି ସମସ୍ୟା ଦୂର ହୋଇଯିବ। ପ୍ରଥମେ ମୁଁ ଆପଣଙ୍କୁ କହୁଛି ଏହି କୁବେର କୁଞ୍ଜି ବିଷୟରେ। ଆପଣମାନେ ଦେଖୁଥିବେ ଆଜିକାଲି ଏହି କୁବେର କୁଞ୍ଜିକୁ ଘର ଘର ଦ୍ୱାର ଦ୍ୱାରା ବୁଲିକି ଲୋକମାନେ ବେକୁଛନ୍ତି। ଆପଣମାନେ ସେସବୁ ମଧ୍ୟ କିଣିକି ରଖୁଛନ୍ତି, କିନ୍ତୁ ତାହା କେବେ ମଧ୍ୟ ଆପଣଙ୍କ ଘରେ ପ୍ରଭାବଶାଳୀ ହୋଇନଥାଏ। କାହିଁକି ନା ତାହାକୁ ବିଧିମତରେ ପୂଜା କିମ୍ବା ପ୍ରାଣ ପ୍ରତିଷ୍ଠା କରାଯାଇନଥାଏ, ଫଳରେ ଆପଣଙ୍କ ପାଇଁ ତାହା କୌଣସି ମଧ୍ୟ କାମ କରିନଥାଏ। ଯେତେବେଳେ ପର୍ଯ୍ୟନ୍ତ କୌଣସି ମୂର୍ତ୍ତିକୁ ଜୀବନ୍ତ କରାନଯାଏ କିମ୍ବା ପ୍ରାଣ ପ୍ରତିଷ୍ଠା କରାନଯାଏ, ତାହା ହେଲେ ସେଇଟା କେବଳ ଗୋଟିଏ ମୂର୍ତ୍ତି ହୋଇଥାଏ। ଯଦି ଚ ବିଧିମତରେ ତାହାକୁ ପ୍ରାଣ ପ୍ରତିଷ୍ଠା କରାଯାଏ, ତାହେଲେ ହିଁ ସେଇଟା ଦେବତାର ରୂପ ଧାରଣ କରିଥାଏ। ଆମ ପାଖରେ ଯାହା ମଧ୍ୟ ଅଛି, ଏହି ସବୁକୁ ଆମେ ତାନ୍ତ୍ରିକ ପଦ୍ଧତି ଦ୍ୱାରା ପ୍ରାଣ ପ୍ରତିଷ୍ଠା କରିଛୁ। ଯଦି ଚ ଆପଣଙ୍କୁ ଏହି କୁବେର କୁଞ୍ଜି ଦରକାର ଅଛି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଏହା ରଖିବାର ଫାଇଦା କ'ଣ, ସେଇଟା ମୁଁ ଆପଣଙ୍କୁ କହୁଛି। ଯଦି ଚ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନ ରହୁନାହିଁ କିମ୍ବା ଅର୍ଥର ଅଭାବ ସବୁବେଳେ ରହୁଛି, ଆପଣଙ୍କ କୌଣସି ଦୋକାନ ଅଛି କିମ୍ବା ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହା ଭଲ ଭାବେ ଚାଲୁନାହିଁ, ତାହେଲେ ଆପଣ ଏହି କୁବେର କୁଞ୍ଜିକୁ ରଖିଲେ ଆପଣଙ୍କର ସମସ୍ତ ବ୍ୟବସାୟ ଠିକ୍ ଠାକ୍ରେ ଚାଲିବାକୁ ଲାଗିବ, ଆଉ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ ଆର୍ଥିକ, ସେସବୁ ଦୂର ହେବାକୁ ଲାଗିବ। କେବଳ ଏହି କୁବେର କୁଞ୍ଜି ଆର୍ଥିକ ଅନଟନକୁ ଦୂର କରିଥାଏ, ତା ସହିତ ବେପାର ବାଣିଜ୍ୟକୁ ମଧ୍ୟ ବୃଦ୍ଧି କରିଥାଏ। ଏହାର ଦାମ ମାତ୍ର 999 ଟଙ୍କା। ତା ସହିତ ଆମ ପାଖରେ ସର୍ବଜନ ବଶୀକରଣ, ସର୍ବଜନ ମହିନୀ ତାବିଜ ମଧ୍ୟ ଉପଲବ୍ଧ ଅଛି, ଯାହା ଗୋଟିଏ ତାବିଜ ଆପଣଙ୍କୁ ଅନେକ ପ୍ରକାରର ଫାଇଦା ଦେଇଥାଏ। ଏହି ତାବିଜ ଧାରଣ କଲେ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଠାରେ ବଶବର୍ତ୍ତୀ ହୁଅନ୍ତି। ଏହି ତାବିଜ ଧାରଣ କଲେ ଆପଣଙ୍କ ଠାରେ ସମସ୍ତ ଲୋକ ପ୍ରିୟ ହୋଇକି ରହନ୍ତି। ଏହି ତାବିଜ ଧାରଣ କଲେ ଆପଣଙ୍କର ଯେତେ ମଧ୍ୟ ଭୌତିକ ଦୈବିକ ଏସବୁ ସମସ୍ୟା ଥିବ ଦୂର ହେବ, ଗ୍ରହ ପୀଡ଼ା ମଧ୍ୟ ଦୂର ହେବ, କୌଣସି ଭୂତ ପ୍ରେତ ଶତ୍ରୁ ମଧ୍ୟ କୌଣସି ମନ୍ତ୍ରଯନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନେ କଲେ ମଧ୍ୟ ଆପଣଙ୍କ ଠାରେ ସେହି ମନ୍ତ୍ରଯନ୍ତ୍ରର ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କର କୌଣସି କାମ ହେଉନଥିବ। କିନ୍ତୁ ଆପଣ ଏହି ତାବିଜ ଧାରଣ କରିଲେ ଆପଣଙ୍କର ସେହି କାମଟି ସମ୍ପୂର୍ଣ୍ଣ ଭାବରେ ହୋଇଯିବ। କୋର୍ଟ କଚେରୀ ମାଲି ମକଦ୍ଦମା ଏହିସବୁରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ଏହି ତାବିଜର ଆହୁରି ଅନେକ ଫାଇଦା ଅଛି, କିନ୍ତୁ ସମୟ ଅଭାବ ଥିବାରୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ବର୍ଣ୍ଣନା କରିପାରୁନାହିଁ, କିନ୍ତୁ ଏହା ସବୁଠାରୁ ଭଲ ସର୍ବଜନ ବଶୀକରଣ ପାଇଁ ଏହା ପ୍ରୟୋଗ କରାଯାଇଥାଏ। ଏହାର ଦାମ ମାତ୍ର 670 ଟଙ୍କା। ଆପଣଙ୍କ ସ୍କ୍ରିନ୍ରେ ଆହୁରି ଗୋଟିଏ ମଧ୍ୟ ଜିନିଷ ସୋ ହେଉଛି, ଯେଉଁଟାକି 3 ବୋତଲ ଦେଖନ୍ତୁ, ସେଇଟା ହେଉଛି ଟେଲିଭିଜନ। ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ଅତି ଛୋଟ ହୋଇଥାଏ, ଏଥିନିମନ୍ତେ ସେମାନେ ନିଜକୁ ନିଜେ ଲଜ୍ଜାବୋଧ କରନ୍ତି। ଯଦି ଚ ଆପଣ ନିଜର ପୁରୁଷାଙ୍ଗକୁ ବୃଦ୍ଧି କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏହି ତେଲକୁ ବ୍ୟବହାର କରିପାରିବେ। ଏହି ତେଲର ଦାମ ମାତ୍ର 2000। ଯଦି ଚ ଆପଣ କମ୍ବୋ ପ୍ୟାକ୍ ନେବେ, ଏହା ସହିତ ଭ୍ୟାକ୍ୟୁମ୍ ନେବେ, ତାହେଲେ 2650 ଟଙ୍କା ପଡ଼ିଥାଏ। ଆଉ ଗୋଟେ କଥା ମଧ୍ୟ ଆପଣ ସମସ୍ତଙ୍କୁ କହି ରଖୁଛି, ବର୍ତ୍ତମାନ ବାତ ତେଲ ମଧ୍ୟ ଆପଣଙ୍କୁ ଏନି ମୋମେଣ୍ଟ ଦିଆଯାଇପାରେ, ତେଣୁ ଆପଣଙ୍କୁ ବାତ ତେଲ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏଥିପାଇଁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ ନାହିଁ, କେବଳ ଆପଣ 130 ଟଙ୍କା ପେ କରିବେ କେବଳ ପୋଷ୍ଟାଲ ଚାର୍ଜ, ତାହାର ସ୍କ୍ରିନ୍ସଟ୍ ପଠାଇଦେବେ ହ୍ୱାଟ୍ସଆପ୍ରେ ଏବଂ ନିଜ ଆଡ୍ରେସ୍ ମଧ୍ୟ ପଠାଇଦେବେ ହ୍ୱାଟ୍ସଆପ୍ରେ, ତାପରେ ଆପଣଙ୍କୁ ଏହା ମିଳିଯିବ ଆପଣଙ୍କ ଘରେ ବାଏ ପୋଷ୍ଟ ମାଧ୍ୟମରେ।